ସେ ଦଲାଲ ଲୋକ ସେ ତା କଥା କାହିଁ କହୁଛନ୍ତି? ସେ ଗୋଟେ ଦଲାଲଟେ, କଳଙ୍କିତ ଲୋକ ସେ। ରାଜନୀତିରେ ଯଦି କଳଙ୍କିତ ଲୋକ ଥାନ୍ତି, ନୀତିଶ କୁମାର କେତେଥର ସେ ବଦଳିଲାଣି? ଆଜି 11ଟା ବେଳେ ଇସ୍ତଫା ଦେବ, ଫେରେ 3ଟା ବେଳେ BJP ସାଥିରେ ଶପଥ ନେବ। ସେ ଲୋକ ମହାପରମ ସୁବିଧାବାଦୀ, ସେ ଲୋକ ଗୁଡ଼ାକ ରିଜେକ୍ଟ ଲୋକ, ଘୃଣା ହେବା ସେ ଭଳିଆ ଲୋକଙ୍କୁ। ଏ ଯେଉଁ ଛାତ୍ର ଯୁବକମାନେ ଶିକ୍ଷିତମାନେ ଆସୁଛନ୍ତି, ଏ କଳଙ୍କିତ ରାଜନୀତି, ଏଇ ଭଳିଆ ମାନେ ଗୋଟେ ଧୋକାବାଜ ରାଜନୀତି ଶିଖିବା ଉଚିତ ନୁହଁ। ଯେଉଁ ଦଳକୁ ଭଲ ପାଇବ ଶେଷ ପର୍ଯ୍ୟନ୍ତ ରହିବ, ଯାହାକୁ ଭଲ ପାଇବ ଶେଷ ପର୍ଯ୍ୟନ୍ତ ରହିବ। ଆଉ ଏଇ ଲୋକଟା ଖାଲି ବାରମ୍ବାର ପରିବର୍ତ୍ତନ, ସେ ମନକୁ ମୁଖ୍ୟ ପ୍ରାଇମ୍ ମିନିଷ୍ଟର ହେବ ବୋଲି। ଆଉ ତୋର କିଛି ନାହିଁ, ବିହାରରେ 2 ଘଣ୍ଟା ଲୋକ, ତୁ ପ୍ରାଇମ୍ ମିନିଷ୍ଟର ହେବୁ? ହଁ, ଏଡ଼େ ବଡ଼ ଭାରତବର୍ଷ, କନ୍ୟାକୁମାରୀ ଓ ହିମାଳୟ। ତେଣୁ ସେ ଲୋକ ବିଷୟରେ ଆଲୋଚନା କରିବା ମାନେ ଛାତ୍ର ସମାଜ, ଯୁବ ସମାଜ, ଶିକ୍ଷିତ ସମାଜ ଘୃଣା କରିବା କଥା। ଏଭଳିଆ ଦଲାଲ, ଏ ଦୁଆର ସେ ଦୁଆର, ସଞ୍ଜବେଳୁ ଗୋଟେ ଦଳ, ରାତିରେ ଗୋଟେ ଦଳ, ଏଭଳିଆ ରାଜନୀତି ନେତାଙ୍କୁ ଘୃଣା କରେ।